କୋଭିଡ଼ ଯେଉଁଭଳି ଭାବରେ ଦ୍ୱିତୀୟ ଲହରରେ ତାର ନିଜର କାୟା ବିସ୍ତାର କରି ଚାଲିଛି, କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ସାରା ରାଜ୍ୟରେ ସମସ୍ତ ସହରଗୁଡ଼ିକରେ ଦ୍ୱିତୀୟତଃ ସପ୍ତାହାନ୍ତର ସଟ୍ଡାଉନ୍ ଜାରି କରାଯାଇଛି। ତେବେ ପୂର୍ବରୁ ମଧ୍ୟ ପୂର୍ବ ସପ୍ତାହରେ ଶନିବାର ଏବଂ ରବିବାରରେ ରାଜ୍ୟର ସମସ୍ତ ସହର ସଟ୍ଡାଉନ୍ ରହିଥିଲା। ତେବେ ଆଜି ମଧ୍ୟ ଢେଙ୍କାନାଳରେ ସଟ୍ଡାଉନ୍ର ପ୍ରଭାବ ଦେଖିବାକୁ ପଡ଼ିଛି। କାଁ ବାହା ଲୋକ ବାହାରକୁ ବାହାରୁଛନ୍ତି, ଯାହାର ଅତ୍ୟାବଶ୍ୟକ କାମ ରହିଛି ସେମାନଙ୍କୁ କେବଳ ବାହାରକୁ ଆସିବା ପାଇଁ ଅନୁମତି ମିଳୁଛି। ପ୍ରତ୍ୟେକ ସହରର ପ୍ରତ୍ୟେକ ଜାଗାରେ ପୋଲିସ ତରଫରୁ ବ୍ଲକିଂ ଚେକିଂ କରାଯାଇ ଅମାନିଆମାନଙ୍କୁ ଅଟକାଯାଇ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ତେବେ ପୋଲିସ ପ୍ରଶାସନ ତରଫରୁ କ'ଣ ସବୁ ନିଆଯାଇଛି ପଦକ୍ଷେପମାନ ଆମ ସହିତ ଆଲୋଚନା କରିବା, ଆମ ସହିତ ଅଛନ୍ତି ଏସ୍ଡିପି ଅଛନ୍ତି, ସାର୍ ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆଜି ଢେଙ୍କାନାଳ ପୋଲିସ ତରଫରୁ କ'ଣ ସବୁ ନିଆଯାଇଛି ପଦକ୍ଷେପ? ଢେଙ୍କାନାଳ ପୋଲିସ ତରଫରୁ କୋଭିଡ଼ର କଟକଣା ଏବଂ ୱିକ୍ଲି ସଟ୍ଡାଉନ୍କୁ ଅନୁପାଳନ କରିବା ନିମନ୍ତେ ଆମେ ଜନସାଧାରଣଙ୍କ ସମ୍ପୂର୍ଣ୍ଣ ସହଯୋଗ ପାଇଅଛୁ ଏବଂ ଆମ ପୋଲିସ ତରଫରୁ ବିଭିନ୍ନ ଜାଗାରେ ପିକେଟିଂ ପୋଷ୍ଟ ଜାରି ରହିଛି। ପିକେଟିଂ ପୋଷ୍ଟରେ ବିଭିନ୍ନ ଜାଗାରେ ଲୋକମାନଙ୍କୁ ଚେକିଂ କରାଯାଉଛି, ତାଙ୍କର ଗନ୍ତବ୍ୟର ଉଦ୍ଦେଶ୍ୟ ପଚରାଯାଉଛି, ଯେଉଁମାନେ ଏକ୍ଜେମ୍ପ୍ଟେଡ୍ କାଟାଗୋରିରେ ଅଛନ୍ତି ସେମାନେ ଯାଉଛନ୍ତି, ଯେଉଁମାନଙ୍କର କୌଣସି ପ୍ରକାର ସୁବିଧା ଯିବାର କିଛି ଅନାବଶ୍ୟକ ଘଟଣାରେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ଚେକିଂ କରି ତାଙ୍କ ଉପରେ ଫାଇନ୍ କରାଯାଉଛି। ସାର୍ କିଛି ଦେଖାଯାଏ ସହରରେ କିଛି ଅମାନିଆ ବୁଲୁଥାନ୍ତି, ସେମାନଙ୍କର ଆଇନ ପ୍ରତି କୌଣସି ପ୍ରକାର ନଥାଏ, ନିଘା ନଥାଏ, ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ସେମାନଙ୍କ ପ୍ରତି ଯଦି ସେହି ପ୍ରକାର କୌଣସି ପରିପ୍ରେକ୍ଷୀରେ କୌଣସି ଲୋକଙ୍କୁ ଆମେ ପାଉଛୁ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାଙ୍କ ପ୍ରତି ଫାଇନ୍ କରାଯାଉଛି ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ସହରରେ କେତେ ଜାଗାରେ ପୋଲିସ ଚେକିଂ କରୁଛି ଆଉ କେତେ ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି? ସହରରେ ପାଖାପାଖି ଆମର 15 ଜାଗାରେ ପାଖାପାଖି ଚେକିଂ ପୋଷ୍ଟ ଫିକ୍ସ ହୋଇଛି। ପାଖାପାଖି 35-40 ଲୋକ ଆମର ଡିପ୍ଲୋମେଣ୍ଟ ଅଛନ୍ତି। ଦେଖିପାରୁଥିବେ ଯେଉଁଭଳି ଭାବରେ ଆମ ସହିତ SDPO ସାର୍ ପ୍ରତିକ୍ରିୟା ରଖୁଥିଲେ କି ସହରରେ କିଭଳି ଭାବରେ କରୋନା ଚେନ୍କୁ ବ୍ରେକ୍ କରାଯାଇପାରିବ ଏବଂ ସେଥିପାଇଁ ପ୍ରତ୍ୟେକ ଛକରେ ପୋଲିସ ତରଫରୁ ଚେକିଂ ଏବଂ ବ୍ଲକିଂ ଚାଲିଛି। ଆପଣ ଦେଖିପାରୁଥିବେ ପୋଲିସ କିଭଳି ଭାବରେ ଲୋକମାନଙ୍କୁ ଅଟକାଇ ପଚରା ଉଚରା ଜାରି ରଖିଛି। ଯଦି କହିବା ଢେଙ୍କାନାଳ ସହରରେ ଅନ୍ୟ ଜିଲ୍ଲା ଅପେକ୍ଷା କରୋନାର କାୟ ସେତେ ମଧ୍ୟ ବିସ୍ତାର ହୋଇନଥିଲେ ମଧ୍ୟ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ କଠୋର ମନୋବୃତ୍ତି ପ୍ରକାଶ କରିବା ସହିତ କିଭଳି ଭାବରେ ଏଥିରେ ବ୍ରେକ୍ ଲାଗିପାରିବ ସେଥିପ୍ରତି ଯଥେଷ୍ଟ ସଚେତନତା ରହିଛି। ତେବେ ଢେଙ୍କାନାଳ ଜିଲ୍ଲା ସହରବାସୀମାନେ ପୂର୍ବରୁ ମଧ୍ୟ ପୂର୍ବ ସପ୍ତାହାନ୍ତ ସଟ୍ଡାଉନ୍କୁ ଅନୁପାଳନ କରୁଥିଲେ, ଏଥର ମଧ୍ୟ କାଁ ବାହା ଲୋକଙ୍କୁ ଦେଖିବାକୁ ମିଳୁଛି ଯେଉଁମାନେ କି ବାହାରକୁ ବାହାରୁଛନ୍ତି କୌଣସି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ତେବେ ଯଦି କହିବା ଆମେ ଯଦି ମାସ୍କ ଏବଂ ସାନିଟାଇଜର୍ ଏବଂ ସାମାଜିକ ଦୂରତା ଏବଂ ସରକାରଙ୍କ ନିୟମକୁ ଅନୁପାଳନ କରିପାରିବା ତେବେ ନିଶ୍ଚିତ ଭାବରେ ଆମେ କରୋନାରୁ ରକ୍ଷା ପାଇବା। ଢେଙ୍କାନାଳରୁ ବିପ୍ଲବ ରାଉତ, ଅର୍ଗସ୍ ନ୍ୟୁଜ୍।